କରିବାର ନୂଆ ଉପାୟ। ନିଜ ନିଜର ସଞ୍ଚିତ ଅର୍ଥକୁ କ୍ୟାନ୍ସର ପୀଡ଼ିତାଙ୍କ ଚିକିତ୍ସା ପାଇଁ ଦାନ। ରାଜଧାନୀର ବିଭିନ୍ନ ଖଟିରେ ଅନେକ ସମୟରେ ବିଭିନ୍ନ ହିଂସାକାଣ୍ଡ ଘଟୁଥିବା ବେଳେ କଳ୍ପନା ଛକ ଟୋକା ସଂଘ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। କିପରି, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇବାର ଅଭିନବ ଉପାୟ। କାହାଠାରୁ ଚାନ୍ଦା କିମ୍ବା ସାହାଯ୍ୟ ରାଶିରୁ ନୁହେଁ, ନିଜ ନିଜ ସଞ୍ଚିତ ଅର୍ଥରୁ ଅସହାୟଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି କଳ୍ପନା ଛକ ଟୋକା ସଂଘ। 60ରୁ ଅଧିକ ଯୁବକମାନଙ୍କୁ ନେଇ ଆଶାର ଦିଶା ସମାଜ ମଙ୍ଗଳ ହୁଣ୍ଡି ଆରମ୍ଭ କରିଛି ସଂଘ। ପ୍ରତ୍ୟେକ ରବିବାର ଯୁବକମାନଙ୍କ ଠାରୁ ଆଦାୟ ହେଉଥିବା ଅର୍ଥରାଶି ଏହି ହୁଣ୍ଡିରେ ରଖାଯାଏ। ତାପରେ ଜମା ରାଶିକୁ ଅସହାୟଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ ଦିନ କିଛି ନା କିଛି ବହୁତ କିଛି ଅଛି, ଚା ପିଇ ଦଉଛି କି ସିଗାରେଟ୍ ପିଉଛି କି ପାନ ଖାଉଛି, ବହୁତ କିଛି ଖର୍ଚ୍ଚ ହଉଛି। ତା ଭିତରେ ଆମେ ସପ୍ତାହକୁ 5ଟି ଟଙ୍କା ଆମେ ରଖୁ। ଅସହାୟ ଲୋକ ଯୋଉମାନେ, ମାନେ ଯାହା ପାଖରେ କିଛି ନାହିଁ, କିମ୍ବା କୌଣସି ମେଡିକାଲ ପୀଡ଼ିତ ହଉ କିମ୍ବା କିଏ ଖାଇବାକୁ ପାଉନାହିଁ, ସେଇ ବାବଦରେ ଆମେ ସାହାଯ୍ୟ କରୁ ବୋଲି ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। କୌଣସି ଅନ୍ୟ କୌଣସି ଲକ୍ଷ୍ୟରେ ଆମେ ରଖିନାହୁଁ। ଆମେ ଚାହୁଁଛୁ କି ସମସ୍ତ ପାଖକୁ ଗୋଟେ ଏମିତି ବାର୍ତ୍ତା ଯାଉ କି ଯିଏକି ଆଗାମୀ ଦିନରେ ସେମାନେ ବି କରନ୍ତୁ, କି ଆଉ ଅଧିକା ଲୋକ ଜାଣନ୍ତୁ କି ଏହା କରିବା ଦ୍ୱାରା ଆମର ସାଇଡ ପଡ଼ିଶା ରାସ୍ତାଘାଟରେ ଯୋଉ ଦୁର୍ଘଟଣା ଫୁଟଣା ହଉଛି, ଆମେ ତ ସହଜରେ ଅଧିକାଂଶ ତ ଆମେ କିଛି ଦେଇପାରିବାନି, କିଛିଟା ଯଦି ଆମେ ତାଙ୍କୁ ଦେଲେ ତାଙ୍କର କିଛି ଯଦି ଉପକାରରେ ଲାଗିଯାଏ, ତାହାଠୁ ବଡ଼ ଜିନିଷ ଆଉ କ'ଣ? ଏବେ କ୍ୟାନ୍ସର ପୀଡ଼ିତାଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ଭୁବନେଶ୍ୱର କଳ୍ପନା ଛକ ଟୋକା ସଂଘ। ଲକ୍ଷ୍ମୀସାଗର ଅଞ୍ଚଳର ପ୍ରେମଲତା ବେହେରା ନାମକ ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ଏବେକା ଟାଇମ୍ରେ ତ ମୋତେ ହେଲ୍ପ ଦରକାର, ତେଣୁ ଏମାନେ ସମସ୍ତେ ହେଲ୍ପ କରୁଛନ୍ତି। ମୋର ଏଇଟା ବହୁତ ସାହାଯ୍ୟ ଦରକାର, ଯୋଉଟାକି ମୋ ପାଇଁ ଏଇଟା ନିହାତି ଦରକାର, ବୁଝିପାରିଲେ? ଆଉ ମୁଁ ଏମାନଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞ ବି ଜଣାଉଛି। ମୋତେ ସାହାଯ୍ୟ ଏବେ ଦରକାର। ଆମେ ସେଇ ହୁଣ୍ଡି କରିବା ପଛରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭୁବନେଶ୍ୱର ଯୋଉ ଅସହାୟ ଲୋକମାନେ ଅଛନ୍ତି, ଯାହାକୁ ସାହାଯ୍ୟ ମିଳିପାରୁନାହିଁ ବିଭିନ୍ନ ପ୍ରକାର, କାହିଁକିନା ଯେହେତୁ କଳ୍ପନା ଛକ ବହୁତ ଜନଗହଳି ଜାଗା, ବହୁତ ଜାଗାରେ ଦୁଃଖ ଦୁର୍ଦ୍ଦଶା ଆମେ ଦେଖୁଛୁ, ଆକ୍ସିଡେଣ୍ଟ ଦେଖୁଛୁ, ପାଖରେ ପଇସା ନାହିଁ, କୋଉଠି କାହାର ଗାଡ଼ିରେ ମନି ପର୍ସ ଚୋରି ହେଇଗଲା କଳ୍ପନା ଷ୍ଟେସନରେ, ଯେହେତୁ ଏଇଟା ଷ୍ଟେସନ ପାଖ, ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ଏଇ କରିଥିଲୁ। ବିଭିନ୍ନ ଖଟି ସ୍ଥାନରେ ନିଶା ସେବନ ସହ ହିଂସା ଘଟିବାର ନଜିର ରହିଛି। ହେଲେ କଳ୍ପନା ଛକ ଖଟିର ଏଭଳି ମହତ କାମକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।